ଆଣ୍ଠୁ ଯନ୍ତ୍ରଣାରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଘରେ ହାଲୁକା ଏକ୍ସରସାଇଜ୍ ଷ୍ଟାର୍ଟ କରିପାରିବେ, ଯାହା ବି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଆଉ ଯଦି ଆପଣଙ୍କର ପେନ୍ କିଛି ସପ୍ତାହରୁ, କିଛି ଦିନରୁ ଷ୍ଟାର୍ଟ ହେଇଛି, ତାହେଲେ ଆପଣ ଆଇସ୍ ସେକ ଦିଅନ୍ତୁ। ଥଣ୍ଡା ସେକ ଦେଲେ ଆପଣଙ୍କୁ ବହୁତ ଆରାମ ମିଳିବ। ଆଉ ଯଦି ଏଇଟା ବହୁତ ମାସ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ରହି ଆସୁଛି ପେନ୍ଟା, ତାହେଲେ ଆପଣ ଗରମ ସେକ ଦିଅନ୍ତୁ। ଏଥିରେ ଥଣ୍ଡା ସେକ ଦେଲେ ଆପଣଙ୍କ ପେନ୍ ଆହୁରି ବଢ଼ିଯାଇପାରେ, ଓଲଟା ବଢ଼ିବ, କମିବ ନାହିଁ। ଏଥିରେ ଉଚିତ ଜୋତା ପିନ୍ଧିବା ଦରକାର। ଯେଉଁଥିରେ ଆପଣଙ୍କର ହିଲ୍ ରହୁଛି, ଉଞ୍ଚା ଚପଲ ରହୁଛି, ସେସବୁ ଜୋତା ଆପଣ ଆଭଏଡ଼ କରନ୍ତୁ। ସେ ଜୋତା ପିନ୍ଧିଲେ ଆଣ୍ଠୁରେ ବେଶୀ ପ୍ରେସର ପଡ଼ିବ। ସବୁବେଳେ ଟ୍ରାଏ କରନ୍ତୁ ସଫ୍ଟ କୁସନ୍ ବାଲା ଚପଲ ପିନ୍ଧିବା ପାଇଁ, ନହେଲେ ସୁ ୟୁଜ୍ କରିପାରିବେ। ଭଲ କୁସନ୍ ବାଲା ୟୁଜ୍ କରନ୍ତୁ ଆଉ ସେଥିରେ ଆଣ୍ଠୁରେ ବହୁତ କମ୍ ପ୍ରେସର ପଡ଼ିଥାଏ ଆଉ ଆପଣଙ୍କ ଆଣ୍ଠୁ ପେନ୍ ବି କମ୍ ହେଇଥାଏ। ତଳେ ବସି ଖାଇବା ଖାଆନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଡାଇନିଂ ଟେବୁଲ୍ ଅଛି, ନହେଲେ ଯଦି ଆପଣଙ୍କ ପାଖେ ଦୁଇଟା ଚେୟାର ଅଛି, ସେଟାକୁ ଯୋଡ଼ିକିରି ଆପଣ ଉପରେ ବସି ଖାଇବା ଖାଆନ୍ତୁ। ଚକା ମାଡ଼ି ତଳେ ବସନ୍ତୁ ନାହିଁ। ଦରକାର ନଥିଲେ ବେଶୀ ସିଡ଼ି ଚଢ଼ିବାଟାକୁ ଆଭଏଡ଼ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଡକ୍ଟରଙ୍କ ବିନା ପରାମର୍ଶରେ ମେଡ଼ିସିନ ଖାଆନ୍ତୁ ନାହିଁ। ସେଇଟା ଆପଣଙ୍କୁ ଓଲଟା ଖରାପ ପ୍ରଭାବ ପକାଇପାରେ।